ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତ ଗେଲଟୁଆ ଗ୍ରାମ ନ୍ୟୁ କଲୋନୀ ଆଦିବାସୀ ସାହିରେ ଘଟିଛି ଏକ ହୃଦୟ ବିଦାରକ ଦୃଶ୍ୟ। ତୁଳସୀମୁଣ୍ଡା ନାମକ ଏକ ମହିଳା, ସେ ତାଙ୍କର ସ୍ୱାମୀ ମୃତ୍ୟୁବରଣ ପରେ ଏକମାତ୍ର ପୁଅକୁ ନେଇ ତାଙ୍କର ପରିବାର ଅତି ଖୁସିରେ ଚାଲିଥିବା ବେଳେ ଆଜି ସକାଳ ସମୟରେ ପୁଅ ଖେଳିଥିବା ସମୟରେ ବେଦତ ଖଣ୍ଟିରୁ ଆସିଥିବା ଷ୍ଟେ ତାରକୁ ଧରି ପକାଇ ରହିଯାଇଥିବା ଦେଖି ଲୋକମାନେ ତାକୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।